ଇସ୍ରାଏଲୀୟମାନଙ୍କୁ କିଣାଣ ଦେଶକୁ ନେବା ପରେ ଯେହୋଶୁଆଙ୍କର ମୃତ୍ୟୁ ହେଲା। କିନ୍ତୁ ସେତେବେଳେ ଇସ୍ରାଏଲର କ'ଣ ହେଲା? ସେମାନେ ଈଶ୍ୱରଙ୍କୁ ଭୁଲିଗଲେ ଓ ପ୍ରତିମା ଗୁଡ଼ିକର ସେବା କଲେ ଏବଂ ପଡ଼ୋଶୀ ଦେଶ ଦ୍ୱାରା ଆକ୍ରମଣ ହେଲେ। ଈଶ୍ୱର ଇସ୍ରାଏଲକୁ ବଞ୍ଚାଇବା ପାଇଁ ବିଚାରକର୍ତ୍ତାମାନଙ୍କୁ ପଠାଇଲେ। ଆଜି ଆମେ ଇସ୍ରାଏଲର ଜଣେ ମହିଳା ବିଚାରପତି ଦେବୋରାଙ୍କ କାହାଣୀ ଶିଖିବା। କାହାଣୀର ଆରମ୍ଭରେ ସେହି ସମୟରେ ପଦଟି ଲେଖାଯାଏ ଏବଂ ଏହା ଏକ ସମୟ ଥିଲା ଯେତେବେଳେ କିଣାଣର ରାଜା ଜବିନ ଇସ୍ରାଏଲକୁ 20 ବର୍ଷ ଧରି ଅତ୍ୟାଚାର କରି ଆସୁଥିଲା, ଯାହା ଆମେ ବିଚାରକର୍ତ୍ତା 4 ଅଧ୍ୟାୟ 4 ପଦରେ ଦେଖୁ। ଦେବୋରା ଇସ୍ରାଏଲର ସାମରିକ ନେତା ବାରକଙ୍କୁ ଡାକି କହିଲେ, କିଣାଣର ରାଜା ବିରୁଦ୍ଧରେ ତୁମେ ଯୁଦ୍ଧ କରିବାକୁ ଯାଅ। ପରମେଶ୍ୱର ଇସ୍ରାଏଲକୁ ତାହାର ଯନ୍ତ୍ରଣାରୁ ରକ୍ଷା କରିବେ। ବାରକ ଭୟଭୀତ ହୋଇଗଲେ, କାରଣ କିଣାଣର ରାଜା ଜବିନଙ୍କର ପାଖରେ 900 ଲୌହ ରଥ ଥିଲା। ଆଜି ସୁଦ୍ଧା ଲୌହ ରଥଗୁଡ଼ିକ ଆଜିର ସମୟରେ ଟ୍ୟାଙ୍କ ପରି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଭୟାନକ ଅସ୍ତ୍ର ଥିଲା। ସେହି ସମୟରେ ଇସ୍ରାଏଲୀୟମାନଙ୍କ ପାଖରେ ଉପଯୁକ୍ତ ଅସ୍ତ୍ରଶସ୍ତ୍ର ନଥିଲା। ଏହି କାରଣରୁ ସେମାନେ ବହୁତ ଭୟଭୀତ ହୋଇଯାଇଥିଲେ। ଇସ୍ରାଏଲୀୟମାନେ ନିଶ୍ଚିତ ଭାବରେ ଏପରି ଭାବିଥିବେ, କିଣାଣୀୟ ରାଜା ଓ ତାଙ୍କର ସୈନ୍ୟଦଳକୁ ଯଥାସମ୍ଭବ ସେମାନେ ଏଡ଼େଇ ଯିବେ। ତଥାପି ଦେବୋରା ବାରକଙ୍କୁ ଈଶ୍ୱରଙ୍କର ବାକ୍ୟ ଜଣାଇଲେ ଏବଂ ସେ ଭୟଭୀତ ହୋଇ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରିଲେ। ସେମାନେ ପରସ୍ପର ବିରୁଦ୍ଧରେ କିଶୋର ନଦୀ କୂଳରେ ଉପସ୍ଥିତ ହୋଇ ଯୁଦ୍ଧ ଆରମ୍ଭ କଲେ। ସେହି ସମୟରେ କିଣାଣର ସିସରା ସୈନ୍ୟ ଦଳର କମାଣ୍ଡର ଥିଲେ। ସେ 900ରୁ ଅଧିକ ଲୌହ ରଥ ଆଣିଥିଲେ। ଅବଶ୍ୟ ସେଠାରେ ଇସ୍ରାଏଲମାନଙ୍କ ମଧ୍ୟରେ 10,000ରୁ ଅଧିକ ସୈନିକ ଥିଲେ, କିନ୍ତୁ ସେମାନଙ୍କ ହସ୍ତରେ ଥିବା ଅସ୍ତ୍ରଶସ୍ତ୍ରର ମୂଲ୍ୟ କିଛି ନଥିଲା। ହଁ, ଏଥିରୁ ଜଣାପଡ଼େ ସେମାନେ ଯୁଦ୍ଧର ଫଳାଫଳ ସ୍ପଷ୍ଟ ଭାବେ ଜାଣିପାରୁଥିଲେ। କିନ୍ତୁ ଈଶ୍ୱର ଏଠାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆରମ୍ଭ କଲେ। ଯେଉଁଠାରେ ଯୁଦ୍ଧ ଆରମ୍ଭ ହୋଇଥିଲା ସେହି ସ୍ଥାନ ନଦୀ କୂଳରେ ଥିଲା ଏବଂ ତାହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଯୁଦ୍ଧରେ ଜିତିବା ପରେ ଦେବୋରା ବିଚାରକର୍ତ୍ତା 5 ଅଧ୍ୟାୟରେ ଆମେ ଦେଖୁ ଏକ ଗୀତ ଗାଇ ପରମେଶ୍ୱରଙ୍କର ସ୍ତୁତି ଓ ପ୍ରଶଂସା ଆରମ୍ଭ କଲେ। ଯେତେବେଳେ ପ୍ରଭୁ ଆସିଲେ, ପୃଥିବୀ କମ୍ପନ ହେଲା, ଆକାଶରେ ମେଘ ଉଠିଲା ଓ ଆକାଶରୁ ଜଳ ବୃଷ୍ଟି ରୂପେ ତଳେ ପଡ଼ିଲା। ପ୍ରକୃତରେ ଇସ୍ରାଏଲ ଦେଶରେ ପ୍ରଚୁର ବର୍ଷା ହୁଏ ନାହିଁ। ସାଧାରଣତଃ ନଦୀ ନାଳ ମଧ୍ୟରେ ଅଧିକ ଜଳ ରୁହେ ନାହିଁ। ତେଣୁ କିଣାଣୀୟ ସୈନ୍ୟମାନେ ଅନେକ ଲୌହ ରଥ ନେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଅଳ୍ପ ସଂଖ୍ୟକ ଲୋକ ଥିଲେ। ଯୁଦ୍ଧ ଆରମ୍ଭ ହେବା ପରେ ନଦୀ ନାଳ ପୁଣି ଥରେ ଜଳରେ ପରିପୂର୍ଣ୍ଣ ହେଲା। ହଁ, ଈଶ୍ୱର ଏହି ଯୁଦ୍ଧରେ ଗୁରୁତ୍ୱ ନେତୃତ୍ୱ ନେଇଥିଲେ। କିଣାଣର ରାଜାମାନେ ଯେଉଁ ଲୁହାର ରଥଗୁଡ଼ିକ ନେଇ ଯୁଦ୍ଧ କରିବାକୁ ଯାଇଥିଲେ, ସେଗୁଡ଼ିକ ଆଗକୁ ଘୁଞ୍ଚି ପାରିଲା ନାହିଁ। ସମସ୍ତେ ସେମାନଙ୍କ ଲୁହା ରଥ ଛାଡ଼ି ଦୌଡ଼ିବାକୁ ଲାଗିଲେ। ଶେଷରେ କିଣାଣର ରାଜା ଇସ୍ରାଏଲୀୟମାନଙ୍କ ଦ୍ୱାରା ପରାସ୍ତ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ବାକ୍ୟରେ ଏପରି ଲେଖାଯାଏ, ସେହି ଦିନଠାରୁ ଯେଉଁ ଲୌହ ରଥଗୁଡ଼ିକୁ ଇସ୍ରାଏଲୀୟମାନେ ଭୟ କରୁଥିଲେ, ଆଉ ତାହା ବାଇବଲରେ ଦେଖାଯାଏ ନାହିଁ। ଇସ୍ରାଏଲୀୟମାନେ ନିଶ୍ଚିତ ଭାବେ ଏପରି ଭାବିଥିବେ, ପରମେଶ୍ୱର ଏକ ଲୌହ ରଥଗୁଡ଼ିକୁ ମିସ୍ରରୁ ପଳାଇବା ସମୟରେ ସେ ଲାଲ ସମୁଦ୍ରରେ ନିକ୍ଷେପ କଲେ ଏବଂ କିଣାଣ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ସମୟରେ ସେ ସେମାନଙ୍କୁ କିଶୋର ନଦୀରେ ନିକ୍ଷେପ କଲେ। କିଣାଣୀୟମାନଙ୍କ ମଧ୍ୟରେ ଥିବା ଲୌହ ରଥଗୁଡ଼ିକ ଏବଂ ସେମାନଙ୍କର ସୈନ୍ୟ ଦଳ ଯାହା ଅତି ଶକ୍ତିଶାଳୀ ମନେ କରୁଥିଲେ, ସେମାନେ ପାଣିରେ ବୁଡ଼ି ମଲେ। ଯେହେତୁ ସେମାନେ ଈଶ୍ୱରଙ୍କୁ ଜାଣିନଥିଲେ,
ତଥାପି ଈଶ୍ୱର ତାଙ୍କ ଉପରେ ନିର୍ଭର କରୁଥିଲେ ଏବଂ ଯେଉଁମାନେ ତାଙ୍କରି ବାକ୍ୟକୁ ପାଳନ କରନ୍ତି ଓ ତାହାଙ୍କୁ ସମ୍ମାନ ଦିଅନ୍ତି ସେମାନଙ୍କ ପ୍ରତି ପରିତ୍ରାଣ ଓ ଶାନ୍ତି ପ୍ରଦାନ କରନ୍ତି। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।